ଘରେ ମାଡ଼ ଖାଇବୁ ବିଲୋପ ହୋଇ ନାହିଁ ଜାତି ପ୍ରଥା ଅଶ୍ରବଣଙ୍କୁ ମନ୍ଦିର ମନା ବାରିପାଟଣାରେ ଅସନ୍ତୋଷ ଜାତି ଧର୍ମର ଘୂର୍ଣ୍ଣ୍ୟ ପ୍ରାଚେରୀ ଭାଙ୍ଗି ଦେଇ ଆସରେ ଆସ ଭଉଣୀ ଭାଇ ଗଢ଼ିବା ଆମେ ନୂଆ ସମାଜ ଗାନ୍ଧୀ ବାପୁଙ୍କ କର୍ପରାଇଜ ରାମ ରାଇଜ ରାମ ରାଇଜ ସେଦିନ ସେ ଧ୍ୱନି ଆଜି ସ୍ୱାଧୀନତାର ଭାରତବର୍ଷରେ ପଡ଼ିଛି ଫିକା। ଆଜି ବି ଜାତିବାଦକୁ ନେଇ ଏକ କଳଙ୍କିତ ବ୍ୟାଧି ସମଗ୍ର ଭାରତୀୟ ସମାଜ ବ୍ୟବସ୍ଥାକୁ କରିଛି ବ୍ୟାଧିଗ୍ରସ୍ତ। ଆଜି ବି ଲୋକଙ୍କ ମନରେ ଜାତି ପ୍ରଥାକୁ ନେଇ ଅନେକ ଦୁଶ୍ଚିନ୍ତା ରହିଛି। ଆଧୁନିକ ଯୁଗରେ ଲୋକେ ନିଜର ଜାତିଆଣକୁ ଜାବୁଡ଼ି ଧରି ବିଭିନ୍ନ ପ୍ରକାର ଅସନ୍ତୋଷ ସୃଷ୍ଟି କରୁଛନ୍ତି। ଜାତି ପ୍ରଥାକୁ ଉଠାଇବା ପାଇଁ ପ୍ରଥମେ ରାଜା ରାମର ରାୟ ସଂକଳ୍ପ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ବହୁ ବର୍ଷ ପୂର୍ବେ ପୁରୀର ଜଗନ୍ନାଥ ମନ୍ଦିର ଭିତରକୁ ଅନୁସୂଚିତ ଜାତିର ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା, କିନ୍ତୁ ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ସେତେବେଳେ ଗାନ୍ଧୀଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କୁହାଯାଇଥିଲା। ହେଲେ ଗାନ୍ଧୀଜୀ କହିଥିଲେ ହରିଙ୍କ ଜନ ଅର୍ଥାତ୍ ଜଗନ୍ନାଥଙ୍କ ଜନ ସେମାନଙ୍କୁ ମନ୍ଦିର ଯିବାକୁ ବାରଣ କରାଯାଇଛି, ସେତେବେଳେ ମୁଁ କେମିତି ଯିବି? ସ୍ୱୟଂ ଜଗନ୍ନାଥଙ୍କ ନୀଳଚକ୍ର ବାନା କୁହେ ଜାତି ଧର୍ମ ବର୍ଣ୍ଣ ଏଠି କିଛି ନାହିଁ। ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ସ୍ୱୟଂ ଜଗନ୍ନାଥ ଗ୍ରହଣ କରିଥିଲେ, ତାହେଲେ ଏ ସମାଜରେ ଥିବା କିଛି ଉଚ୍ଚକୋଟୀର ଲୋକଙ୍କ ମନରେ ଜାତିଆଣ ଭାବ କାହିଁକି? ଜଗତ ଜନନୀ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚି ତାଙ୍କ ସ୍ୱହସ୍ତରୁ ଖାଦ୍ୟ ଗ୍ରହଣ କରିବା ଘଟଣା ଜାତି ପ୍ରଥାକୁ ଘୋର ବିରୋଧ କରୁଛି। ତଥାପି ଜାତି ପ୍ରଥା ନାଁରେ କିଛି ଉଚ୍ଚ ବର୍ଗର ଲୋକେ ସମାଜରେ ନିଜର ପତିଆରା ଜାହିର କରୁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ଜଣେ ଅନୁସୂଚିତ ଜାତିର ଯୁବକ ମନ୍ଦିର ଭିତରେ ପ୍ରବେଶ କରିଥିବାରୁ ମନ୍ଦିରର ବ୍ରାହ୍ମଣ ଓ ଅନ୍ୟ ସୁବର୍ଣ୍ଣମାନେ ତାଙ୍କୁ ମନ୍ଦିର ଭିତରୁ ଚାଲିଯିବାକୁ କହୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ମନ୍ଦିରର ପୂଜକ ଏବଂ ଅନ୍ୟମାନେ। ଏପରିକି ଉକ୍ତ ଯୁବକଙ୍କୁ ମାଡ଼ ମାରିବା ପାଇଁ ସେମାନେ ଗାଳି ଗୁଲଜ କରିବା ସହ ଠେଙ୍ଗାବାଡ଼ିର ଆଶ୍ରୟ ନେଇଥିଲେ। ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ବାଲିପାଟଣା ଅନ୍ତର୍ଗତ ତୁରିନ୍ଦ୍ର ଗ୍ରାମରେ ଘଟିଛି ଏଭଳି ଘଟଣା, ଯାହାକୁ ନେଇ ସେଠାରେ ଚାପା ଅସନ୍ତୋଷ ଦେଖାଦେଇଛି। ଏହା ଉପରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ନଜର ରଖିଛି। ଜାତି ପ୍ରଥା ଉଠାଇବା ପାଇଁ ସ୍ୱାଧୀନ ଭାରତ ବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଆଇନ ଆଣିବା ସହିତ ସଚେତନତା ସୃଷ୍ଟି କରୁଛନ୍ତି, ହେଲେ ଲୋକଙ୍କ ମନରେ ଆଜି ବି ରହିଛି ଜାତିଆଣ ଭେଦଭାବ। ଜାତି ପ୍ରଥା ହେଉଛି ସାମାଜିକ କଳଙ୍କ ଏବଂ ସାମାଜିକ ବ୍ୟାଧି। ଏହି ସାମାଜିକ ବ୍ୟାଧିର ମୂଳ ଉତ୍ପାଟନର ଆବଶ୍ୟକତା ରହିଛି। Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.